ନିଶ୍ଚିତ ଭାବରେ ଯୋଉ ପରିବର୍ତ୍ତନର ବାର୍ତ୍ତା ଡେଲାଙ୍ଗଚିଚିର ଜନସାଧାରଣ ଆରମ୍ଭ କରିଥିଲେ, ଯୋଉ ଉତ୍ସାହରେ ଆପଣ ଅନୁଭବ କରୁଥିଲେ, ଯେତେ ପାଖାପାଖି ଯାଉଥିଲା ତାରିଖ, କିଭଳି ଭାବରେ ଡେଲାଙ୍ଗଚିଚିର ଜନସାଧାରଣ ଯେ ପରିବର୍ତ୍ତନ ବାର୍ତ୍ତାକୁ ଆହୁରି ଜୋରସୋରରେ ଉଠାଉଥିଲେ ଏବଂ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ଯୋଉ ଅସୁବିଧାଟି ପଡିଲା, ଯୋଉ ଅସୁବିଧା ସମୟଟି ପଡିଲା, ନିର୍ବାଚନ ତାରିଖ ବନ୍ଦ ହେଇଗଲା ଏବଂ କାଲି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା 13 ତାରିଖରେ ନିର୍ବାଚନ ହେବା ପାଇଁ ଘୋଷଣା ହେଇଗଲା, ଆପଣ ଅନୁଭବ କରିବେ ଡେଲାଙ୍ଗ ପିପିଲି ଅଞ୍ଚଳରେ ପୁଣି ଜନସାଧାରଣଙ୍କର ପୁଣି ଉତ୍ସାହ ଭରି ଉଠିଛି। ଯୋଉ ପରିବର୍ତ୍ତନ ନାରାକୁ ଡେଲାଙ୍ଗର ପିପିଲି ଜନସାଧାରଣ ଦେଇଥିଲେ, ସେ ପରିବର୍ତ୍ତନ ନାରାକୁ ଆଗାମୀ 13 ତାରିଖରେ ନେଇକି ସ୍ଥାପିତ କରିବେ, ସେ ଜୋସରେ ପୁଣି ଚାଲିଠାରୁ ଡେଲାଙ୍ଗ ପିପିଲିର ଜନସାଧାରଣ ମାତୃଶକ୍ତି ଯୁବକମାନେ ଏବଂ ମୋର ଗୁରୁଜନମାନେ ପୁଣି ସେ ଆଗ୍ରହ ଉତ୍ସାହରେ ବାହାରି ପଡ଼ିଛନ୍ତି। ଆପଣ ଅନୁଭବ କରିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇ ଉତ୍ସାହ ସେଇ ଉଦ୍ଦୀପନାରେ ବର୍ତ୍ତମାନ କଂଗ୍ରେସ ଯାହା ପ୍ରତିକ୍ରିୟା ରଖୁଛି ଯେ କଂଗ୍ରେସ ଚାହୁଁଛି ଅଜିତ ମଙ୍ଗରାଜଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ, କାରଣ ଅନୁକମ୍ପା ଭୋଟ, ବର୍ତ୍ତମାନ କଂଗ୍ରେସ ଅନୁକମ୍ପା ଭୋଟ ହାତେଇବା ପାଇଁ ସେଠାରେ ଚେଷ୍ଟା କରୁଛି, ଏହା ଆପଣଙ୍କ ପାଇଁ ଟିକେ ମହଙ୍ଗା ପଡିବ କି? ଦେଖନ୍ତୁ, ମୁଁ ଗୋଟିଏ କଥା ସବୁବେଳେ କହିଛି, ଏ ଯୋଉ ପରିବର୍ତ୍ତନର ବାର୍ତ୍ତା, ଏ ପରିବର୍ତ୍ତନ ସ୍ୱର ଡେଲାଙ୍ଗ ପିପିଲା ଜନସାଧାରଣ ଉଠେଇଛନ୍ତି, ୟାକୁ ଭାରତୀୟ ଜନତା ପାର୍ଟି ୟାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସମସ୍ତଙ୍କୁ ଏକଜୁଟ କରି ସେ ପରିବର୍ତ୍ତନ ସ୍ରୋତକୁ ପରିବର୍ତ୍ତନ କରିବା ପାଇଁ ଯୋଜନାବଦ୍ଧରେ କାର୍ଯ୍ୟ କରୁଛି।